ओम शांति। 15/9/2018 साकार महावाक्य मुरलीर सारांश मधुर संतान गण कालर काल महाकाल आसिछंती तुम समस्तंकु घर को नहीं जीवापाई सेथिपाई जोगबल द्वारा विकर्मर बोझ को समाप्त कर निजर देह ठारु मध्य मोह तुटाई दियो। प्रश्न, भक्त मानंकर केऊ गुहारी जेतेबेले बाबा सुनुछंती सेतेबेले भक्त माने खुशी हेबा परिवर्ते दुखी होई जाउछंती। उत्तर, भक्तंक उपरे जेतेबेले दुख आसी थाए सेतेबेले कहंती हे भगवान मोते एही दुख दुनियारु नै जाओ, मोर एही पतित दुनियारे रहिबार दरकार नाही। किंतु जेतेबेले बाबा तांकर डाक शुणी नेबा पई आसुछंती सेतेबेले कांदिबाकु लागुछंती। डाक्तरंकु कहुछंती मोते एमिति औषध दियंतु जहा द्वारा मु पूर्ण सुस्थ होइजेबे। ओम शांति। दूरादेशरे बाबा मध्य रुहंती एवं संतान मध्य मध्य रुहंती, तेबे बाबा एठाकु काहेकि आसिछंती, बाबांकु काहेकि मने पकाउछंती। कहुछंती ना, हे भगवान एठाकु आस, एही दुख दुनियारु उद्धार करी आमको घर को नहीं जाओ। एही कथा आत्मा कहुछि जे मोते मो घर मुक्ति धाम को नहीं जाओ। तेबे एहार अर्थ हैला से माने कालर काल महाकाल को डाकुछंती। भक्ति मार्ग रे एही ज्ञान नहीं जे से माने कहा को डाकुछंती। कहुछंती बाबा मोते एही पतित दुनियारु मुक्त करी साथीरे नहीं जाओ, मोर एठारे आउ रहिबार आवश्यकता नाही। पुणी जदि कौनसी आत्मा शरीर छाड़ी चली जाउछंती तेबे पुणी केते दुखी होई जाउछंती, केते कांदुछंती। गोटिए पटे डाकुछंती बाबा आस मते नै जाओ, अर्थात शरीर रु मुक्त कर, किंतु जेतेबेले शरीर रु मुक्त करुछंती सेतेबेले कांदिबारे लागुछंती। भक्ति मार्ग रे मध्य डाकी आसुछंती किंतु किछि भी बुझु नाहंती। सावित्री सत्यवानंकर कहानी रही ना, सेथिरे देखा जाइछि जे जमराज सत्यवानंकर आत्मा को नै जाउथिले किंतु सावित्री तांकु नेबाकु देले नाही। सही भली मनुष्य जेतेबेले शरीर त्याग करिछि तेबे शरीर रे मोह थिबा कारणरु आत्मा छाड़ी जिबाकु चाहि न थाए। एबे तुमे माने बाबांक साथिरे खुशी खुशी रे जाउछ, मनुष्य मानंकर त दुनिया रे मित्र संबंधी मानक प्रति मोह रहिछि, तेबे बाबा पचारुछंती कण एबे तुमे माने तुमर मित्र संबंधी कठारु मोहमुक्त होई परिबो। मु त नै जिबि, किंतु प्रथमे तुमे तुमर एही मित्र संबंधी मानकु मने पकाइबा त छाड़ी दियो। अंतिम समय रे जदि पिला मानकु स्मरण करिबो तेबे पुनः सेई भली जन्म मिलिबो। बाबा कहुछंती मु त तुम आत्मा मानकु एही शरीर रु अलगा करी साथीरे नै जिबि, किंतु तुम मानकु तुमर मित्र संबंधी मने पड़िबे नाही। त अंतिम समय रे एकमात्र बाबांकु ही मने पकाइबाकु हेबो, पुनर्जन्म त एठारे नेबार नाही। सेथिपाई निजर देह सहित समस्तंकु भूली जाओ, केवल मोते ही मने पकाओ। जेपर्यंत तुमे पवित्र होइना हो से पर्यंत मु तुमको साथीरे नै पारिबि नाही। एबे मु तुम आत्मा मानकु नै जिबा पई आसीछि, किंतु तुम उपरे विकर्मर बोझ त बहुत रहिछि। बाबा आत्मा मानक सहित कथा हेउछंती, बाबा दूरदेश परमधामरु आसीछंती। रावणर राज्य को परदेश कहा जाए, निज देश बाबा आसी स्वर्ग स्थापन करुछंती, किंतु सेठारे बाबा निजे आसुनाहंती। एठारे तुमे दुखी होई मते डाकुछ, किंतु मोर त केवल गोटिए समय रे ही आसी समस्त आत्मा मानंकु साथीरे नै जिबार अछि। चाहे तुमे खुशी खुशी रे जाओ अथवा दुख रे जाओ, किंतु जिबाकु त निश्चित पड़िबो। किंतु मु त पतित मानंकु नै जाई पारिबि नाही, सेथिपाई पवित्र करिबाकु आसीछि। पवित्र सेतेबेले होई पारिबो
ଯେତେବେଳେ ନିଜକୁ ଅଶରୀରୀ ମନେ କରିବ, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲିଯିବ, ଯଦି କେବଳ ମୋତେ ମନେ ପକାଇବ ତେବେ ହିଁ ତୁମର ବିକର୍ମ ବିନାଶ ହୋଇଯିବ। ମୁଁ କଳ୍ପ କଳ୍ପ ଆସି ତୁମକୁ ଏହି ଉପାୟ କହୁଛି। ଆତ୍ମମାନଙ୍କୁ ଶୁଦ୍ଧ ହେବାକୁ ହେଲେ ନିରନ୍ତର ଦେହୀ ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଦେହରେ ଥାଇ ମଧ୍ୟ ନିଜକୁ ଆତ୍ମା ମନେ କରି ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ। ଯେପରି ସନ୍ନ୍ୟାସୀମାନେ ବ୍ରହ୍ମ ଅଥବା ତତ୍ତ୍ୱ ସହିତ ଯୋଗ ଲଗାଇଥାନ୍ତି, କହିଥାନ୍ତି ଆମେ ତତ୍ତ୍ୱରେ ଲୀନ ହୋଇଯିବୁ, ତେଣୁ ତାଙ୍କର ତତ୍ତ୍ୱ ସହିତ ବୁଦ୍ଧି ଯୋଗ ରହିଥାଏ। ଏପରି ନୁହେଁ ଯେ ସେମାନେ ଶରୀର ଛାଡ଼ି ଦିଅନ୍ତି, ଭାବନ୍ତି ଆମେ ତତ୍ତ୍ୱ ଅଥବା ବ୍ରହ୍ମରେ ଯୋଗ ଲଗାଇ ବ୍ରହ୍ମରେ ଲୀନ ହୋଇଯିବୁ, ତେଣୁ ତାଙ୍କୁ ତତ୍ତ୍ୱଜ୍ଞାନୀ ବା ବ୍ରହ୍ମଜ୍ଞାନୀ କୁହାଯାଏ। ତାଙ୍କ ପାଖରେ ତତ୍ତ୍ୱର ଜ୍ଞାନ ଥାଏ, କିନ୍ତୁ ତୁମ ପାଖରେ ଏହି ଜ୍ଞାନ ଅଛି ଯେ ଆମେ ଆତ୍ମାମାନେ ତତ୍ତ୍ୱରେ ନିବାସ କରିଥାଉ, କିନ୍ତୁ ସେମାନେ ଭାବୁଛନ୍ତି ଆମେ ତତ୍ତ୍ୱରେ ଲୀନ ହୋଇଯିବୁ। ଯଦି କହିବେ ଯେ ଆମେ ସେଠାରେ ରହିବୁ ତେବେ ତାହା ମଧ୍ୟ ଠିକ୍ କଥା, କିନ୍ତୁ ଆତ୍ମା ତ ଲୀନ ହୁଏ ନାହିଁ। ପାଣି ଫୋଟକାର ଉଦାହରଣ ସେମାନେ ଦେଉଛନ୍ତି, କିନ୍ତୁ ଏହା ତ ଭୁଲ ଉଦାହରଣ। ଜ୍ୟୋତିରେ ଲୀନ ହେବାର ତ କୌଣସି କଥା ହିଁ ନାହିଁ। ଅବିନାଶୀ ଆତ୍ମାରେ ଡ୍ରାମାର ସମସ୍ତ ରହସ୍ୟ ଭରି ହୋଇ ରହିଛି, ଯାହା କେବେ ବି ବିନାଶ ହୁଏ ନାହିଁ। ସନ୍ନ୍ୟାସୀମାନେ ବିକାରର ସନ୍ନ୍ୟାସ କରିଥାନ୍ତି, କିନ୍ତୁ ଘରକୁ ଅର୍ଥାତ୍ ପରମଧାମକୁ ତ ଯାଆନ୍ତି ନାହିଁ, ଏଇଠାରେ ପୁନର୍ଜନ୍ମ ନେଇଥାନ୍ତି। ବୃଦ୍ଧି ହୋଇଚାଲିଛି ସମସ୍ତଙ୍କୁ, ତ ସତୋ ରଜୋ ତମୋ ଅବସ୍ଥାକୁ ଅତିକ୍ରମ କରିବାକୁ ପଡ଼ିବ। ଡ୍ରାମାରେ ଏହା ସବୁ ପ୍ରଥମରୁ ନିର୍ଦ୍ଧାରିତ ହୋଇ ରହିଛି। ତୁମେ ସନ୍ତାନମାନେ ଜାଣିଛ, ବାବା ଆସିଛନ୍ତି ସବୁ ଆତ୍ମାମାନଙ୍କୁ ଘରକୁ ନେଇଯିବା ପାଇଁ, କିନ୍ତୁ ସମସ୍ତେ ତ ସତ୍ୟଯୁଗରେ ଆସିବେ ନାହିଁ। ଯେଉଁମାନେ ଯେଉଁ ସମୟରେ ଆସିଛନ୍ତି ସେହିମାନେ ପୁଣି ସେହି ସମୟରେ ସେହି ଧର୍ମରେ ଆସିବାକୁ ଲାଗିବେ। ତୁମେ ଜାଣିଛ ଅମୁକ ଅମୁକ ଧର୍ମ ଅମୁକ ଅମୁକ ସମୟରେ ଆସିଛି, ବାବା ମଧ୍ୟ କଳ୍ପ ପୂର୍ବ ଭଳି ଆସିଛନ୍ତି ସବୁ ଆତ୍ମାଙ୍କୁ ଘରକୁ ନେଇଯିବା ପାଇଁ। ତେବେ ଏହି ପୃଥିବୀକୁ କେତେ ସାର ମିଳିଯିବ? ନୂଆ ଦୁନିଆରେ ମଧ୍ୟ ସାର ଦରକାର ନା? ତେଣୁ ସବୁ ମନୁଷ୍ୟ ପଶୁପକ୍ଷୀ ମରି ସାର ହୋଇଯିବେ, ଅର୍ଥାତ୍ ମାଟିରେ ମିଶିଯିବେ। ପୁଣି ସତ୍ୟଯୁଗରେ କେତେ ଭଲ ଭଲ ଫୁଲ ଫୁଟିବ, ଫଳ ଫଳିବ, ଯାହାର ସାକ୍ଷାତକାର ତୁମେ ପିଲାମାନେ କରିଛ। ତୁମେମାନେ ଜାଣିଛ ଯେ ବାବା ହେଉଛନ୍ତି କାଳର କାଳ, ମହାକାଳ। ସମସ୍ତେ କହୁଛନ୍ତି ବାବା ଆମେ ଖୁସି ଖୁସିରେ ଆପଣଙ୍କ ସାଥିରେ ଯିବୁ, ଆମକୁ ନେଇଚାଲ। ଆମକୁ ଏଠାରେ ବହୁତ ଦୁଃଖ ମିଳୁଛି, ଏହା ହେଉଛି ଦୁଃଖର ଦୁନିଆ। ଦୁଃଖଧାମରେ ତ ଜଣେ ଅନ୍ୟ ଜଣକୁ କେବଳ ଦୁଃଖ ହିଁ ଦେଇଥାନ୍ତି, ଏଠାରେ ଅପାର ଦୁଃଖ ରହିଛି। ସେଥିପାଇଁ ମୁଁ ତୁମକୁ ସୁଖର ଦୁନିଆକୁ ନେଇଯିବା ପାଇଁ ଆସିଛି। ତୁମେ ଜାଣିଛ ଶ୍ରୀ ଶ୍ରୀଙ୍କ ଦ୍ୱାରା ଆମେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ହେଉଛୁ, ତେଣୁ ଏକୋଇଶ ଜନ୍ମ ପାଇଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନା ହେଉଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଏକ ନମ୍ବର ପଏଣ୍ଟ, ଦୂରଦ୍ରଷ୍ଟା ହୋଇ କର୍ମ ବନ୍ଧନକୁ ସମାପ୍ତ କରିବାକୁ ହେବ। ଯଦି କୌଣସି ବି ହିସାବ କିତାବ ବା କାହାର କରଜ ଆଦି ବାକି ଅଛି ତେବେ ତାକୁ ଚୁକ୍ତ କରିଦେଇ ହାଲକା ହେବାର ଅଛି। ଦୁଇ ନମ୍ବର ପଏଣ୍ଟ, କର୍ମଯୋଗୀ ହୋଇ କର୍ମ ମଧ୍ୟ କରିବାକୁ ହେବ ଏବଂ ତା ସହିତ ନିଜର ପୁରୁଷାର୍ଥରେ 8 ଘଣ୍ଟା ଦେବାକୁ ହେବ। ସମସ୍ତଙ୍କ ଠାରୁ ମମତ୍ୱ ନିଶ୍ଚିତ ରୂପେ ତୁଟାଇ ଦେବାକୁ ହେବ। ବରଦାନ, ନିଜର ଅନାଦି ସ୍ୱରୂପରେ ସ୍ଥିତ ରହି ସର୍ବ ସମସ୍ୟାର ସମାଧାନ କରୁଥିବା ଏକାନ୍ତବାସୀ ହୁଅ। ଆତ୍ମାର ସ୍ୱଧର୍ମ, ସ୍ୱକର୍ମ, ସ୍ୱସ୍ୱରୂପ ଏବଂ ସ୍ୱଦେଶ ଶାନ୍ତି ଅଟେ। ସଙ୍ଗମ ଯୁଗର ବିଶେଷ ଶକ୍ତି ହେଲା ନିରବତା, ଅର୍ଥାତ୍ ଶାନ୍ତିର ଶକ୍ତି। ତୁମର ଅନାଦି ଲକ୍ଷଣ ହେଉଛି ଶାନ୍ତ ସ୍ୱରୂପ ରହିବା ଏବଂ ସମସ୍ତଙ୍କୁ ଶାନ୍ତି ଦେବା। ଏହି ଶାନ୍ତିର ଶକ୍ତିରେ ହିଁ ବିଶ୍ୱର ସର୍ବ ସମସ୍ୟାର ସମାଧାନ ସମାହିତ।
ଶାନ୍ତ ସ୍ୱରୂପ ଆତ୍ମା ଏକାନ୍ତବାସୀ ହୋଇଥିବା କାରଣରୁ ସର୍ବଦା ଏକାଗ୍ର ରହିଥାଏ ଏବଂ ଏକାଗ୍ରତା ଦ୍ୱାରା ପରଖିବାର ଶକ୍ତି ଏବଂ ନିର୍ଣ୍ଣୟ କରିବାର ଶକ୍ତି ପ୍ରାପ୍ତ ହୋଇଥାଏ, ଯାହାକି ନିଜର ଗୃହସ୍ଥ ବ୍ୟବହାରରେ ପରମାର୍ଥ ଅର୍ଥାତ୍ ଈଶ୍ୱରୀୟ ସେବାରେ ସର୍ବ ସମସ୍ୟାର ସହଜ ସମାଧାନ। ସ୍ଲୋଗାନ, ନିଜର ଦୃଷ୍ଟି ବୃତ୍ତି ଏବଂ ସ୍ମୃତିର ଶକ୍ତି ଦ୍ୱାରା ଶାନ୍ତିର ଅନୁଭବ କରାଇବା ହିଁ ମହାଦାନୀ ହେବା। ଓଁ ଶାନ୍ତି।